ପ୍ରାରମ୍ଭିକ ହିନ୍ଦୀ ଶିକ୍ଷାର ତୃତୀୟ ଭାଗକୁ ସମସ୍ତ ଛାତ୍ର ଏବଂ ଛାତ୍ରୀଙ୍କୁ ପ୍ରଥମେ ସୁସ୍ୱାଗତ। ପିଲାମାନେ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲୁ କେଉଁ କେଉଁ ଶବ୍ଦ ପୂର୍ବରୁ ସାଧାରଣତଃ ମେରା, ମେରି ଏବଂ ହମାରେ, ହମାରି ଶବ୍ଦର ପ୍ରୟୋଗ ହୋଇଥାଏ, ନୁହଁ କି? ଲକ୍ଷ୍ମଣ ବସିଥିଲା ଶିବୁ ଘରର ସୁନ୍ଦର ସୁସଜ୍ଜିତ ସୋଫା ସେଟ୍ ଉପରେ। ଘରର ସୁନ୍ଦରତାକୁ ଲକ୍ଷ୍ୟ କରି ଲକ୍ଷ୍ମଣ ମନ୍ତବ୍ୟ ଦେଇଥିଲା, "ତୁମ୍ହାରା ଘର ତ ବହୁତ ବଢ଼ିଆ ହେ।" ଶିବୁର ବାପା ଲକ୍ଷ୍ମଣର କଥା ଶୁଣି ତାକୁ ହିନ୍ଦୀ ଏବଂ ଓଡ଼ିଆର ଉଚ୍ଚାରଣ ବିଧି ଶିଖାଇବାକୁ ଆଗଭର ହୋଇ କହିଲେ ଯେ, ଶୁଣ ପିଲାମାନେ, ଓଡ଼ିଆ ଏବଂ ହିନ୍ଦୀ ଭାଷାରେ କେତେକ ଉଚ୍ଚାରଣଗତ ଭିନ୍ନତାର ପରିଲକ୍ଷିତ ହୋଇଥାଏ। ଯଥା ନିୟମ ନମ୍ବର 1, ହିନ୍ଦୀରେ ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦଗୁଡ଼ିକର ଶେଷ ଅକ୍ଷରଟି ଯଦି ମାତ୍ରା ଶୂନ୍ୟ ହୋଇଥାଏ, ତେବେ ସେଇ ଅକ୍ଷରରେ ହଣନ୍ତ ଯୋଗ ହୋଇ ଶବ୍ଦଟି ଉଚ୍ଚାରିତ ହୋଇଥାଏ। ତୁମେ ତ ଜାଣିଛ ପିଲାମାନେ ଯେ 11ଟି ସ୍ୱରବର୍ଣ୍ଣରୁ କେବଳ ଓକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ସ୍ୱରବର୍ଣ୍ଣ ନିମିତ୍ତ ଗୋଟିଏ ଗୋଟିଏ ସାଙ୍କେତିକ ଚିହ୍ନ ରହିଅଛି। ଯଥା ଆକାର ମାତ୍ରା, ହ୍ରସ୍ୱ ଇକାର, ଦୀର୍ଘ ଇକାର, ହ୍ରସ୍ୱ ଉକାର, ରୁକାର, ଏକାର, ଐକାର, ଓକାର, ଔକାର, ନୁହଁ ପିଲାମାନେ? ତେବେ କେମିତି ହେବ ଶବ୍ଦ କହିଲ ପିଲାମାନେ? ଧରାଯାଉ ଘର ଶବ୍ଦ। ଯେଉଁ ଘର ଶବ୍ଦର ଶେଷ ଅକ୍ଷରର, ସେଥିରେ ତ କୌଣସି ମାତ୍ରା ଲାଗିନି। ତେବେ ହିନ୍ଦୀ ଭାଷାରେ ସେ ରଟିକୁ ବା ର ଅକ୍ଷରରେ ହଣନ୍ତ ଯୋଗ ହୋଇ ଶବ୍ଦଟି ଉଚ୍ଚାରିତ ହୋଇଥାଏ। କେମିତି ହୁଏ? ହିନ୍ଦୀରେ କ'ଣ କୁହାଯାଏ? ଘର। ସେମିତି ଧରାଯାଉ ରଥ। ଥରେ ତ କୌଣସି ମାତ୍ରା ନାହିଁ, ମାତ୍ରା ଶୂନ୍ୟ ସେଇଟା। ତେଣୁ ସେଥିରେ ହିନ୍ଦୀରେ କ'ଣ ହେବ? ରଥ। ସେମିତି ଫଳ, ଫଲ୍। ହେଲା ପିଲାମାନେ, ଏଇଟା ହେଲା ପ୍ରଥମ ନିୟମ। ନିୟମ ନମ୍ବର 2 ଦେଖିବା। ଯଦି ଶବ୍ଦଟି ତିନି ଅକ୍ଷର ବିଶିଷ୍ଟ ହୋଇଥାଏ ଏବଂ ସେହି ଶବ୍ଦର ଶେଷ ଅକ୍ଷରଟି ଯଦି ମାତ୍ରା ନଥାଏ, ତେବେ ସେଇ ଅକ୍ଷରରେ ହଣନ୍ତ ଯୋଗ ହୋଇ ଶବ୍ଦଟି ଉଚ୍ଚାରିତ ହୋଇଥାଏ। ଯଥା କମଲ, କମଲ ଲ। ଆମେ କ'ଣ କହୁଛୁ? କମଳ କହୁଛୁ ପିଲାମାନେ। ହିନ୍ଦୀରେ କ'ଣ ହେବ? କମଲ। ସେ ହଣନ୍ତ ହେବ ଶେଷ ଅକ୍ଷର ଉପରେ। ଓଡ଼ିଆରେ ଆମେ ସଡ଼କ କହୁଛୁ। ହିନ୍ଦୀରେ କ'ଣ ହେବ? ସଡ଼କ। ସେ କରେ ହଣନ୍ତ ଯୋଗ ହୋଇ ଶବ୍ଦଟି ଉଚ୍ଚାରିତ ହେବ। ଓଡ଼ିଆରେ ଆମେ ବତକ କହୁଛୁ ବା ବତକ କହୁଛୁ। ହିନ୍ଦୀରେ କ'ଣ ହେବ? ବତକ। ହେଲା। ତାପରେ ନିୟମ ନମ୍ବର 3କୁ ଦେଖିବା ପିଲା। ତିନି ଅକ୍ଷର ବିଶିଷ୍ଟ ଶବ୍ଦର ଶେଷ ଅକ୍ଷରଟି ଯଦି ମାତ୍ରାଯୁକ୍ତ ହୋଇ, ଯଦି ଶେଷ ଅକ୍ଷରରେ ମାତ୍ରା ଥିବ କିନ୍ତୁ ମଝି ଅକ୍ଷର ଯଦି ମାତ୍ରା ନଥିବ, ମାତ୍ରା ଶୂନ୍ୟ ହୋଇଥିବ, ତେବେ ସେ ମଝି ଅକ୍ଷର ଉପରେ ହଣନ୍ତ ଯୋଗ ହୋଇ ଶବ୍ଦଟି ଉଚ୍ଚାରିତ ହୋଇଥାଏ। କେମିତି ପିଲାମାନେ ଦେଖ। ଧରାଯାଉ ଆଦମୀ। ମରେ ଦୀର୍ଘ ଇକାର ମାତ୍ରା ଲାଗିଛି, କିନ୍ତୁ ଦରେ କ'ଣ କୌଣସି ମାତ୍ରା ଲାଗିନି। ହିନ୍ଦୀରେ ଉଚ୍ଚାରିତ ହେଲେ କ'ଣ ହେବ? ଆଦମୀ। ଦରେ ହଣତ ହେବ ଏବଂ ତାପରେ ଶବ୍ଦଟି ଉଚ୍ଚାରିତ ହେବ। ଯେମିତି ଇମଲି, ମରେ କୌଣସି ମାତ୍ରା ଲାଗିନି, ଇମଲି। ଯେମିତି ବକରୀ, କରେ କୌଣସି ମାତ୍ରା ଲାଗିନି, ସେ କରେ ହଣତ ଯୋଗ ହେବ। କ'ଣ ହେବ? ବକରୀ। ନ ପିଲାମାନେ, ହେଲା ନିୟମ ନମ୍ବର 3 ଗଲା। ନିୟମ ନମ୍ବର 4କୁ ଆସିବା। ଯଦି ହିନ୍ଦୀ ଯେଉଁ ଶବ୍ଦଟି ଅଛି ଚାରି ଅକ୍ଷର ବିଶିଷ୍ଟ ହୋଇଥିବ ଏବଂ ଶବ୍ଦର ଦ୍ୱିତୀୟ ଏବଂ ଚତୁର୍ଥ ଅକ୍ଷରଟି ଯଦି ମାତ୍ରା ଶୂନ୍ୟ ହୋଇଥିବ, କେଉଁଟା? ଦ୍ୱିତୀୟ ଏବଂ ଚତୁର୍ଥ ଅକ୍ଷରଟି, ତେବେ ସେଇ ଦୁଇଟି ଅକ୍ଷରରେ ହଣନ୍ତ ଯୋଗ ହୋଇ ହିନ୍ଦୀରେ ତାହା ଏକାଥରେ ଉଚ୍ଚାରିତ ହୋଇଥାଏ। କେମିତି? ଧରାଯାଉ ଅଜଗର। ଦେଖ ପିଲାମାନେ, ଚାରୋଟି ଅକ୍ଷରରେ ଗୋଟିଏ ଶବ୍ଦ ଗଠିତ ହୋଇଛି। ବର୍ଗେଜରେ କୌଣସି ମାତ୍ରା ଲାଗିନି, ରରେ କୌଣସି ମାତ୍ରା ଲାଗିନି। ତାହେଲେ କ'ଣ ହେବ? ଦ୍ୱିତୀୟ ଅକ୍ଷର ବର୍ଗେଜ, ଚତୁର୍ଥ ଅକ୍ଷରର, ତା ଉପରେ ହଣନ୍ତ ଯୋଗ ହେବ। କେମିତି ହେବ? ଅଜିଗର। ସେମିତି ଅଦରକ, ଅଦରକ। ସେମିତି ବରତନ, କ'ଣ ହେବ? ବର୍ତ୍ତନ। ହେଲା ପିଲାମାନେ, ହେଲା ନିୟମ ନମ୍ବର 4। ନିୟମ ନମ୍ବର 5 କ'ଣ ଅଛି ପିଲାମାନେ? ହିନ୍ଦୀ ଭାଷାରେ ସାଧାରଣତଃ ଯେଉଁ ରୁ ଅଛି ପିଲାମାନେ, ରୁର ଉଚ୍ଚାରଣ ରି ପରି ହୋଇଥାଏ ସାଧାରଣତଃ। ଯେମିତି ମୃଗ, ଆମେ ଓଡ଼ିଆରେ ତାକୁ ମୃଗ ବୋଲି କହୁଛୁ। ହିନ୍ଦୀରେ କ'ଣ ହେବ? ମୃଗ। ଓଡ଼ିଆରେ ଆମେ ଅମୃତ କହୁଛୁ। ହିନ୍ଦୀରେ କ'ଣ ହେବ? ଅମୃତ। ସେମିତି ଆମେ କୃଷକ କହୁଛୁ ଓଡ଼ିଆରେ। ହିନ୍ଦୀରେ କ'ଣ ବୋଲେ? କୃଷକ। ହେଲା, ଏଇଭଳି ପିଲାମାନେ, ରୁଟି ସାଧାରଣତଃ ରିର ଉଚ୍ଚାରଣ ହୋଇ ଉଚ୍ଚାରିତ ହୋଇଥାଏ ହିନ୍ଦୀରେ। ପିଲାମାନେ, ଲକ୍ଷ୍ମଣ ବୁଝୁଥିଲା ଯେ ପ୍ରତ୍ୟେକ ଭାଷାରେ ତା'ର ସ୍ୱତନ୍ତ୍ରତା ରହିଅଛି, ତା'ର ନିଜସ୍ୱ ନିୟମ, ବ୍ୟାକରଣ। ଏହା ଯେ ଅନ୍ୟଠାରୁ ଭିନ୍ନ, ସେଥିରେ ଦ୍ୱିମତ ନାହିଁ। ତେବେ ଏହି ଆଲୋଚନାକୁ ଏଇଠି ରଖି ଶିବର ବାପା ବାହାରି ଯାଇଥିଲେ ବାହାରକୁ। ଲକ୍ଷ୍ମଣ, ଶିବୁ, ସୋନାଲି ଓ ଗୌରବ ମଜି ଯାଇଥିଲେ ଖୁସି ଗପର ଆସରରେ। ଆଜିର ଶିକ୍ଷାଦାନକୁ ଏଇଠି ରଖି ପୁଣି ଥରେ ପରେ ଜାଣିବା ଲକ୍ଷ୍ମଣର ନୂଆ ନୂଆ ହିନ୍ଦୀ ଶିକ୍ଷାର ନୂଆ ନୂଆ ଅନୁଭୂତିକୁ। ଆଜି ପାଇଁ ଏତିକି ପିଲାମାନେ, କିଏ